ଓଡ଼ିଆ ମାନଙ୍କର ବାର ମାସରେ ତେର ପର୍ବ, ଆଉ ସେଇ ପର୍ବ ଭିତରୁ ରଜ ପର୍ବ ହେଉଛି ଶ୍ରେଷ୍ଠ ପର୍ବ। କାହିଁକି ନା ସମସ୍ତେ ମିଶିକି ମଜା କରନ୍ତି, ମଉଜ କରନ୍ତି ଏଇ ଦିନରେ, ଆଉ ବେଶ ଖୁସି ଆସେ କୁଆଁରୀମାନଙ୍କ ମନରେ। କାହିଁକି ନା ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ବା ଶାଢ଼ୀ ପିନ୍ଧି ପାଦରେ ଅଳତା ମଥାରେ ଚନ୍ଦନର ଟିପା ଲଗାଇ ସେମାନେ ମଉଜ କରନ୍ତି, ଆଉ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ରଜ ଆସିବ, ଆମେ ଖୁସି ମନେଇବୁ, ରଜ ମନେଇବୁ ସାଙ୍ଗସାଥି ମେଳରେ। ଯେହେତୁ କରୋନା ମହାମାରୀ ରହିଛି ସେଇଥିପାଇଁ ଫିକା ପଡ଼ିଛି ଚଳିତ ବର୍ଷର ରଜ, ଆଉ ଦ୍ୱିତୀୟ ଦିନ ଯେହେତୁ ଆଜି ରଜ ସଂକ୍ରାନ୍ତି ରହିଛି, ରଜ ସଂକ୍ରାନ୍ତିର ଦୃଶ୍ୟ ମାହୋଲ ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ରହିଛୁ ଡମଣାର ବଣିଆ ସାହିରେ, ଆଉ ସେଇଠିକାର ଦୃଶ୍ୟ, ନାଚ ଗୀତ ଚାଲିଛି, ପିଠାପଣାର ମଧ୍ୟ ଆୟୋଜନ ରହିଛି, ପାନ ରହିଛି, ପୋଡ଼ପିଠା ରହିଛି, ଦୋଳି ମଧ୍ୟ ଖେଳ ଚାଲିଛି। ଆଉ ଯେହେତୁ ପାନ ପୋଡ଼ପିଠା ରଜ ଯଦି ଏଇସବୁ ଜିନିଷ ନଥିବ ରଜ ଫିକା ଲାଗେ, ତ ଦେଖାଇବାକୁ ଚାହିଁବି ପୋଡ଼ପିଠା, ମଣ୍ଡା ପିଠା ଆଉ କାକରା ପିଠା ବି ରହିଛି, ତା ସହିତ ପାନର ବି ଆସର ଜମିଛି, ଦୋଳି ମଧ୍ୟ ଖେଳ ଚାଲିଛି। ଏଠି ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି କୁଆଁରୀ ଝିଅମାନେ ଏବଂ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଝିଅମାନଙ୍କୁ ଦୋଳି ଖେଳୁଛନ୍ତି। ଆଉ ପଚାରିବାକୁ ଚାହିଁବି ଯେହେତୁ ଦୋଳି ଖେଳୁଛନ୍ତି ତାଙ୍କ ପାଖକୁ ଯିବାକୁ ଚାହିଁବି, ଆଉ କେମିତି ରଜ ପାଳୁଥିଲେ ଆଉ ଏ ବର୍ଷ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି ସେ ସମୟରେ। ଆଗରୁ ତ ବହୁତ ଭଲସେ ରଜ ସେଲିବ୍ରେଟ୍ କରୁଥିଲୁ, କିନ୍ତୁ ଏ ବର୍ଷ କରୋନା କଟକଣା ଭିତରେ ବି ଆମେ ପର୍ବକୁ ଭୁଲି ନଯାଇ ଆମେ ପୋଡ଼ ପିଠା କରିଛୁ, ପାନ କରିଛୁ, ଆଉ ଏଠି ସବୁ ଛୋଟ ଛୁଆଙ୍କୁ ଧରିକି ଆଉ ପରିବାର ଲୋକଙ୍କ ସାହାଯ୍ୟରେ ମଧ୍ୟ ଦୋଳି ଖେଳୁଛୁ, ଆଉ ବହୁତ ଖୁସି ଲାଗୁଛି ଆମକୁ ଏସବୁ କରିକି। ନିହାତି ଭାବରେ ବହୁତ ଖୁସି ଲାଗୁଛି, ପରିବାର ସହିତ ସମୟ କଟିବାକୁ ମିଳୁଛି, ତା ସହିତ ନାଚ ଗୀତ ମଧ୍ୟ ଛୋଟ ଛୋଟ ଛୁଆମାନେ ମଧ୍ୟ ସେମାନେ ନାଚୁଛନ୍ତି, ତା ସହିତ ଆଉ ଯେମିତି ଝିଅ ମଧ୍ୟ ଅଛନ୍ତି ତାଙ୍କ ପାଖକୁ ଯିବା। ତୁମେ ରଜ କେମିତି ସେଲିବ୍ରେସନ୍ କର, ଆଉ ଏବେ ଯେଉଁ ରଜ କୋଭିଡ଼ ଭିତରେ ରଜ କେମିତି ପାଳୁଛୁ? ଜୟ ଜଗନ୍ନାଥ, ସମସ୍ତଙ୍କୁ ଅଲ୍ ଅଫ୍ ୟୁ ହାପି ରଜ। ଆଜି ହେଲା ରଜ ସଂକ୍ରାନ୍ତି, ଆମକୁ ବହୁତ ଖୁସି ଲାଗୁଛି, କୋଭିଡ଼ କଟକଣାରେ ବି ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁଛନ୍ତି, ଆମ ପାଇଁ ଦୋଳି ଲଗାଇଛନ୍ତି, ନେକ୍ସଟ ଇୟର୍ ବି ଆମର ଏଇଠି ଦୋଳି ଲାଗିଥିଲା, ଆମକୁ ବହୁତ ଖୁସି ହିଁ ଲାଗୁଛି। ତଥାପି ଡର ଅଛି କୋଭିଡ଼ ପାଇଁ, ଆମେ ତଥାପି ସାନିଟାଇଜର୍, ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ, ଯେହେତୁ ଆମର ଏଇଠି ସବୁ ଫ୍ୟାମିଲି ମେମ୍ବର, ଏଥିରେ କିଛି ବି ଡର ଲାଗିବାର ନାହିଁ, ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପାନ ମଧ୍ୟ ଖିଆ ଚାଲିଛି, କାହିଁକି ନା ପାନ ରଜରେ ପାନ ନହେଲେ ମଜା ଆସିବନି, ପାନ ମଧ୍ୟ ଖିଆଖିଆ ଚାଲିଛି, ଆଉ ପୋଡ଼ ପିଠାର ଯେହେତୁ ଆଶ ରହିଛି, ନାଚ ମଧ୍ୟ ଚାଲିଛି, ନାଚର ଦୃଶ୍ୟ ଦେଖେଇବି। ଛୋଟ ଛୁଆମାନେ ସମସ୍ତେ ଏଇଠିକାର ଯେଉଁମାନେ ରହିଛନ୍ତି ସେମାନେ ନାଚ ଗୀତର ଝୁମିଛନ୍ତି, ମଜା କରୁଛନ୍ତି, କାହିଁକି ନା ଆମକୁ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, ରଜ ଆସିବ ଆମେ ମଜା ମଉଜ କରିବୁ। ଆଉ କୋଭିଡ଼ ଆସିଲେ ବି ଯେହେତୁ ଏଇଟା ଆମର ପାରମ୍ପରିକ ପର୍ବ, ଆଉ ପରମ୍ପରାକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ଯେତେ କୋଭିଡ଼ ଆସୁନା କାହିଁକି ଆମକୁ ରଜ ପାଳିବାର ଅଛି, ଘର ଭିତରେ ହିଁ ପାଳିବୁ, ମାସ୍କ ପିନ୍ଧିବୁ, ସାନିଟାଇଜ୍ ହେବୁ, ତା ସହିତ ସାମାଜିକ ଦୂରତା ନେଇ ରଜ ପାଳିକି ମଜା ମଉଜ କରିବୁ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି ତୁମର ରଜ କେମିତି, ଆଉ ରଜ ଗୀତ ଟିକେ ଗାଇକି। ନମସ୍କାର, ହାପି ରଜ ସମସ୍ତଙ୍କୁ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁ ଥାଏ ଝଟ ଝଟ, ବଉଳ ଲ ଦିଶୁ ଥାଏ ଝଟ ଝଟ। ନିହାତି ଭାବରେ ଯଦି କହିବା ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଏଇ ଦିନକୁ ଅପେକ୍ଷା ଥାଏ, ଭାଇମାନେ ରଜ ଦୋଳି ବନାନ୍ତି, ଭଉଣୀମାନଙ୍କୁ ଦୋଳିରେ ଝୁଲାନ୍ତି, ଏବଂ ପୁଚି ମଧ୍ୟ ଖେଳ ଚାଲିଛି, ଦେଖେଇବି ପୁଚି ଖେଳ ଚାଲିଛି, ତା ସହିତ ସମସ୍ତଙ୍କ ମନରେ ଏଠି ଉତ୍ସାହ ରହିଛି। ଯଦି କୋଭିଡ଼ ଭିତରେ ଅଛେ, ମହାମାରୀକୁ ନେଇକି ଆମେ ବଞ୍ଚୁଛେ, ତଥାପି ଏଇ ମଉଜ ଅଛି, ମଜା ମଜଲିସ୍ ଚାଲିଛି, ପରମ୍ପରା ମଧ୍ୟ ଉଜ୍ଜୀବିତ ରହିଛି, କାହିଁକି ନା ଗଣପର୍ବ କୁହାଯାଏ, ପାରମ୍ପରିକ ପର୍ବ କୁହାଯାଏ ଆମକୁ। ଏଇ ଯେଉଁ ଦିନରେ ପୁଅ ଝିଅ ସମସ୍ତେ ମିଶିକି ପୁଚି ଖେଳନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି, ପୋଡ଼ପିଠା ଖାଇ ମଜା ନିଅନ୍ତି, ସେଥିପାଇଁ ତ କୁହାଯାଏ ଏହା ହେଉଛି ଆମର ଖୁସିର ପର୍ବ ରଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।